ହ୍ୟାଲୋ ଭାଇ, ସ୍ୱାଗତ କରୁଛି ଅଂଶୁମାନ ଏମ୍ ଏସ୍ ବ୍ଲଗ୍ ପୁଣି ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ବ୍ଲଗ୍ରେ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ସେମିତି ଥାନ୍ତୁ, ବିନ୍ଦାସରେ ରହନ୍ତୁ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି କି ମାନେ ଆପଣମାନେ ଯେଉଁ ଗଛଟା ରିଭିଲ୍ କରିବିନି, ଏପରେ ଭିଡ଼ିଓରେ କହିବି ଏଇ ଗଛରୁ କେଉଁ ଠାକୁର ତିଆରି ହୁଅନ୍ତି। ଆପଣମାନଙ୍କୁ କହିବି ମାନେ ମହାତ୍ମ୍ୟ। ହଉ, ଆସନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ସାମ୍ନାରେ ଯେଉଁ ମୁଁ ଗଛଟା ଦେଖୁଥିବେ, ଏଇ ଗଛ ନାଁ ହେଉଛି, ଆପଣଙ୍କୁ ସେତେବେଳେ କହିନଥିଲି, ଏଇ ଗଛ ନାଁ ହେଉଛି ଲିମ୍ବ ଗଛ। ଏଇ ଲିମ୍ବ ଗଛରୁ ଆମର ପ୍ରଭୁ ଶ୍ରୀ ପରମ ବ୍ରହ୍ମ ଜଗନ୍ନାଥ ସ୍ୱାମୀ ଏଇଥିରୁ ମାନେ ତିଆରି ହୁଅନ୍ତି। ଯେଉଁ ଦେଖିପାରୁଥିବେ ଗଛ, ଏଇ ଗଛ ଦିନ ଥିଲା ମାନେ ବହୁତ ମାନେ ମିଠା ଥିଲା। ଏଇଟା ହେଉଛି ଆମର, ମୁଁ ଯାହା ଯେତିକି ଜାଣିଛି, ଏଇଟା ହେଉଛି ଆମର ତ୍ରେତା ଯୁଗର କଥା। ପ୍ରଭୁ ରାମଚନ୍ଦ୍ର ଯେତେବେଳେ, ପ୍ରଭୁ ମହାବିଷ୍ଣୁ ପ୍ରଭୁ ଯେତେବେଳେ ଅବତାର ନେଇଥିଲେ, ଆମର ରାମ ଅବତାର ଯେତେବେଳେ ଯାଉଥିଲେ ମାତା ସୀତାଙ୍କୁ ଠାବ କରିବା ପାଇଁ, ସେତେବେଳେ ସୁଗ୍ରୀବଙ୍କୁ ବାଳି ବହୁତ ହଙ୍କାରିଥିଲେ। ଯେତେବେଳେ ବାଳି ସୁଗ୍ରୀବଙ୍କୁ ବିତାଡ଼ିତ କରୁଥିଲେ, ରାମଙ୍କ ଜରିଆରେ ବାଳିକୁ ବଧ କଲେ। କେମିତି? ମାନେ ଗୋଟେ ଗଛ କୋରଡ଼େ ଲୁଚି ବାଳିକୁ ବଧ କଲେ। ଯେତେବେଳେ ବାଳି ଜାଣିଦେଲା ପ୍ରଭୁ ତାକୁ ବଧ କରିଛନ୍ତି, ପ୍ରଭୁଙ୍କୁ ପ୍ରଭୁ କହିଲେ, "ଆପଣ ଇଏ କ'ଣ କଲେ? ଆପଣ ଲୁଚିକି ମାଇଲେ।" ପ୍ରଭୁ କହିଲେ, "ଏ ଯୁଗରେ ତ ମୁଁ ଋଣ ସୁଝି ପାରିବିନି, ପୁଣି ପର ଯୁଗରେ ତମ ଋଣ ସୁଝିବି। ମୋ ହାତ ଥିବ ଯଦି, ଏଇ ଯୁଗରେ ତ ମୁଁ ଋଣ ସୁଝି ପାରିବିନି, ପର ଯୁଗ ମାନେ କଳି ଯୁଗରେ ଏଇ ହାତ ଥିବ ଯଦି ମୋର, ମୁଁ କାହାକୁ ମାରିବି ପ୍ରଭୁ ଜଗନ୍ନାଥଙ୍କ ରୂପରେ।" ଆଉ ଏଇ ଗଛ ଦିନ ଥିଲା ବହୁତ ମିଠା ଥିଲା ଆଉ ବହୁତ ସୁନ୍ଦର ଭାବେ ମିଠା ଥିଲା। ଦିନ ଆସିଲା, ମିଠା ଥିଲା, ବାଳି ତାକୁ ଅଭିଶାପ ଦେଲା, "ତୁ ବହୁତ ଫୁଲେଇ, ତୁ କାହିଁକି ମୋତେ କହିଲୁ ନାହିଁ? ପ୍ରଭୁ ଲୁଚିକି ମୋତେ ମାରିଲେ।" ତାକୁ ଅଭିଶାପ ଦେଲେ, ତାକୁ ଅଭିଶାପ ଦେଲେ, "ତୋର ଯେଉଁ ମିଠା ଅଂଶ ପୁରା ପିତା ଅଂଶରେ ପରିଣତ ହେଇଯିବ।" ଲିମ୍ବ ଗଛର ମିଠା ଅଂଶଟି ପିତା ଗଛରେ ପରିଣତ ହେଇଗଲା। ତାପରେ ଯେତେବେଳେ ଅଭିଶାପ ଦେଇଦେଲା, ପ୍ରଭୁ ରାମଚନ୍ଦ୍ର ଯାଉଥିଲେ, ସିଏ ଗଛଟି ଲୋଇ ପଡ଼ିଲା। ଗଛଟି କହିଲା, "ପ୍ରଭୁ, ଇଏ କ'ଣ କଲା ବାଳି? ମୁଁ ଆପଣ ଏଇଠି ଅଛନ୍ତି ବୋଲି କହିଲିନି ବୋଲି ମୋତେ ଅଭିଶାପ ଦେଇଦେଲା।" ପ୍ରଭୁ କହିଲେ, "ଏ ଯୁଗରେ ମୁଁ ତୋ ଋଣ ସୁଝି ପାରିବିନି। ଯେତେବେଳେ କଳି ଯୁଗ ହବ, କଳି ଯୁଗରେ ତୋର ଶରୀରର ଅଂଶରେ ମୋ ଶରୀର ଗଠନ ହେବ, ମାନେ ମୋ ଦାରୁ ଗଠନ ହେବ। ତେଣୁ ତୁ ଚାରିଆଡ଼େ ଲିମ୍ବ ଲିମ୍ବ କୁହାଇବୁ।" ତେଣୁ ସେଇ ଦିନଠୁ ସେ ଲିମ୍ବ ଗଛକୁ ପ୍ରଭୁ ଜଗନ୍ନାଥଙ୍କ ଦାରୁବ୍ରହ୍ମଙ୍କ ସହିତ ତୁଳନା କରାଯାଏ, ମାନେ ତାଙ୍କ ଅଂଶରୁ ପ୍ରଭୁ ଜଗନ୍ନାଥଙ୍କୁ ତିଆରି କରାଯାଏ, ମାନେ ତା ଅଂଶରୁ ଜଗନ୍ନାଥ ମହାପ୍ରଭୁଙ୍କୁ ତିଆରି କରାଯାଏ। ଶୁଣିଲେ ତ ଲିମ୍ବ ମହାତ୍ମା। ଏଇଟା ମୁଁ ଛୋଟ ଭିଡ଼ିଓ ବନେଇଛି। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବ ଆଉ ଗୋଟେ ଛୋଟରେ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏଇଟା ମୁଁ କେବଳ ପ୍ରଭୁଙ୍କ ସେଟା କରି ମୋର କହିଛି। ମୋର ଯଦି କିଛି ତ୍ରୁଟି ଥିବ, ମୋତେ କ୍ଷମା କରିବ ଆଉ ମୋର ଯଦି ଭୁଲ କିଛି ଥିବ, ମୋତେ କ୍ଷମା କରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ରହିଲି, ନମସ୍କାର, ଜୟ ଜଗନ୍ନାଥ।